ବନ୍ଧୁଗଣ, ବେଳେବେଳେ ଆପଣଙ୍କ ଗାଈ କୌଣସି କାରଣ ହେତୁ ପଡ଼ିଯାଇଥାଏ ଏବଂ ଆପେ ଆପେ ଉଠିପାରେ ନାହିଁ। ତେଣୁ ଆପଣମାନେ ଏଥିପାଇଁ ବହୁତ ହଇରାଣ ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆସନ୍ତୁ, ଆଜି ଭେଟ୍ ହେଲ୍ଥ ପ୍ଲସ୍ ମାଧ୍ୟମରେ ଡକ୍ଟର ନିରାକାର ଜେନା, ବରିଷ୍ଠ ପ୍ରାଣୀ ଚିକିତ୍ସକ, ଧୂସୁରୀଙ୍କ ଦ୍ୱାରା ଲିଖିତ ଏକ ଭିଡ଼ିଓ ଦେଖି ଏ ରୋଗର ଲକ୍ଷଣ, କାରଣ, ଚିକିତ୍ସା ଆଦି ବିଷୟରେ ଜାଣିବା। ପ୍ରାଥମିକ କାରଣ ଜାଣିବା ପରେ ମଧ୍ୟ ଗୋଟିଏ ଗାଈ ଯଦି 24 ଘଣ୍ଟା ବା ତା'ଠାରୁ ଅଧିକ ସମୟ ଶୋଇକରି ରହେ ବା ନିଜେ ନିଜେ ନ ଉଠେ, ତାହାକୁ ଡାଉନର୍ସ କାଉ କୁହାଯାଏ। ଯଦି ଗୋଟିଏ ଗାଈ 6 ଘଣ୍ଟା ଶୋଇକରି ରୁହେ ଆଉ ନ ଉଠେ, ତେବେ ତା'ର ମାଂସପେଶୀ, ସ୍ନାୟୁ, ଗଣ୍ଠି ଆଦି ଡ୍ୟାମେଜ୍ ହେବା ଆରମ୍ଭ ହୋଇଯାଇଥାଏ। ସେହିପରି ଗାଈଟି ପଡ଼ିବାର 12 ଘଣ୍ଟା ମଧ୍ୟରେ ଯଦି ଟ୍ରିଟମେଣ୍ଟ କରାନଯାଏ, ତେବେ 25% ଗାଈ ଡାଉନର୍ସ ହୋଇଯାଇଥାନ୍ତି। ସେମିତି ଯଦି ଗାଈଟିର ଟ୍ରିଟମେଣ୍ଟ 18ରୁ 24 ଘଣ୍ଟା ମଧ୍ୟରେ ନ ହୁଏ, ତେବେ 50% ଗାଈ ଆଉ ଉଠିପାରନ୍ତି ନାହିଁ। They become downers. ଏହି ରୋଗର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଏହି ରୋଗର ମୁଖ୍ୟ କାରଣ ଗୁଡ଼ିକ ହେଲା, ଶରୀରରେ କ୍ୟାଲସିୟମ୍, ମାଗ୍ନେସିୟମ୍, ଫସ୍ଫରସ୍ ଆଦି ଅଭାବ ହେଲେ ଗାଈର ଏହି ଅବସ୍ଥା ହୋଇଥାଏ। ଛୁଆ ଜନ୍ମ ସମୟରେ କଷ୍ଟଜନିତ କାରଣରୁ ଯଦି ନର୍ଭ ବା ଶିରରେ ମାଡ଼ ହୋଇଥାଏ, ତେବେ କାଭିଂ ପାରାଲିସିସ୍ ହୋଇ ଗାଈର ଏ ଅବସ୍ଥା ମଧ୍ୟ ହୋଇଥାଏ। ଗାଈଟି ଚାଲୁଥିବା କିମ୍ବା ଦୌଡ଼ୁଥିବା ସମୟରେ ହଠାତ୍ ପଡ଼ିଯିବା, ସ୍ପାଇନାଲ୍ କର୍ଡ଼କୁ ପିଟିଦେବା, ଶରୀରରେ ହାଡ଼ ଭାଙ୍ଗିଯିବା, ଶରୀରରେ B1, B6, B12 ଆଦି ଭିଟାମିନ୍ର ଅଭାବ, ସ୍ପାଇନାଲ୍ କର୍ଡ଼ରେ ଟ୍ୟୁମର୍ ଆଦି ଯୋଗୁଁ ମଧ୍ୟ ଗାଈର ଏହି ଅବସ୍ଥା ହୋଇଥାଏ। ଗାଈର ଶରୀରରେ ମାଷ୍ଟାଇଟିସ୍ ବା ଥନହରା, uterine infection, polio, chronic pneumonia ଆଦି ରୋଗ ଥିଲେ ମଧ୍ୟ ଗାଈର ଏହି ଅବସ୍ଥା ଦେଖାଦେଇଥାଏ। ସେହିପରି ବେଳେବେଳେ ଡ୍ରଗ୍ ଟକ୍ସିସିଟି ଯୋଗୁଁ ମଧ୍ୟ ଏହି ଅବସ୍ଥା ବା ଡାଉନର୍ସ ଅବସ୍ଥା ଗାଈର ଦେଖାଦେଇଥାଏ। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା, ଗାଈଟି ଯେତେ ଚେଷ୍ଟା କଲେ ମଧ୍ୟ ଉଠିପାରେ ନାହିଁ। ଗାଈଟି ଖାଇବା ପିଇବା କମେଇ ଦେଇଥାଏ। ହଜମ ପ୍ରକ୍ରିୟା କମ୍ ହେବା ଯୋଗୁଁ ବେଳେବେଳେ ଗାଈଟି ପେଟ ଫୁଲେଇ ଦେବା ଭଳି ଲକ୍ଷଣ ଦେଖାଦେଇଥାଏ। ଗୋଡ଼ ଓ ଶୋଇବା ଜାଗାରେ କ୍ଷତ ହେବା ଆଦି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଏହି ରୋଗର ଚିକିତ୍ସା ପଦ୍ଧତି କ'ଣ? ସଠିକ୍ ଭାବରେ ରୋଗ ନିରୂପଣ ଓ ଶୀଘ୍ର ଚିକିତ୍ସା କରାଇଲେ ଗାଈଟି ଭଲ ହେବାର ସମ୍ଭାବନା ଥାଏ। ଏହି ରୋଗର ଚିକିତ୍ସାରେ ଡାକ୍ତରୀ ଚିକିତ୍ସା ବା ମେଡ଼ିସିନାଲ ଟ୍ରିଟମେଣ୍ଟ ଅପେକ୍ଷା ଓନରର ଚେଷ୍ଟା ଓ ଧୈର୍ଯ୍ୟ ଅଧିକ ଦରକାର। ଯେପରି ଶୁଖିଲା ଓ ନରମ ବେଡ଼ିଂ ମେଟେରିଆଲ ପକାଇ ଗାଈକୁ ଶୁଆଇବା ଦରକାର। ପ୍ରତି 3 ଘଣ୍ଟାରେ ଗାଈକୁ ପାରି ବଦଳ କରି ଶୁଆଇବା ଦରକାର। ଦିନକୁ ଚାରିଥର ଗାଈକୁ ସର୍ବନିମ୍ନ 30 ମିନିଟ୍ ବା ଅଧା ଘଣ୍ଟାଏ ଠିଆ କରାଇବା ଦରକାର। ତା ସହିତ ଏଡେକ୍ୟୁଏଟ୍ ଫ୍ଲୁଇଡ଼ ଥେରାପି ଯଥା ଗ୍ଲୁକୋଜ୍, ଡେକ୍ସଟ୍ରୋଜ୍ ଆଦି ଦେବା ନିହାତି ଦରକାର, କାରଣ ଏହି ସମୟରେ ଗାଈଟି କମ୍ ଖାଦ୍ୟ ଗ୍ରହଣ କରି ନେଗେଟିଭ୍ ଏନର୍ଜି ଆଡ଼କୁ ଗତି କରିଥାଏ। ସେହିପରି ରକ୍ତରେ କ୍ୟାଲସିୟମ୍, ମାଗ୍ନେସିୟମ୍, ଫସ୍ଫରସ୍ ଆଦି ଅଭାବ ପୂରଣ ପାଇଁ କ୍ୟାଲସିୟମ୍ ବୋରୋଗ୍ଲୁକୋନେଟ୍, ମାଗ୍ନେସିୟମ୍, ଫସ୍ଫରସ୍ ଆଦି ଇଞ୍ଜେକ୍ସନ୍ ଦେବା ନିହାତି ଜରୁରୀ। ସେହିପରି ଶରୀରର ବଥା, କଷ୍ଟ ଆଦି ଦୂର କରିବା ପାଇଁ ଷ୍ଟିରଏଡ଼ାଲ୍ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ସ ଯଥା ପ୍ରେଡନିସୋଲନ୍, ଆଇସୋଫ୍ଲୁପ୍ରିଡନ୍, non steroidal anti inflammatory drug ଯଥା ମେଲକ୍ସିକାମ୍, ନିମେସୁଲାଇଡ୍, ଫ୍ଲୋନିକ୍ସିନ୍ ମେଗ୍ଲୋମିନ୍, ଟୋଲଫାଇନ୍, କେଟୋପ୍ରୋଫେନ୍ ଆଦି ଦେବା ନିହାତି ଦରକାର। ସେହିପରି to check secondary infection antibiotic ମଧ୍ୟ ଦେବା ନିହାତି ଦରକାର। ଶରୀରରେ କ୍ଷତ ବା ୱୁଣ୍ଡ ହୋଇଥିବା ସ୍ଥାନରେ ଟପିକାଲ ଅଏଣ୍ଟମେଣ୍ଟ କିମ୍ବା ସ୍ପ୍ରେ ବ୍ୟବହାର କରିବା ଦରକାର। ତତ୍ ସହିତ ଭିଟାମିନ୍ ବି1, ବି6, ବି12 ଆଦି ଥିବା ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ର ଜରୁରୀ ପଡ଼ିଥାଏ। ସେହିପରି ଏବେ ବ୍ଲଡ଼ରେ ହାଇପୋଭୋଲେମିଆ ଦୂର କରିବା ପାଇଁ hydroxy ethyl starch in isotonic sodium chloride slow intravenous ଦେଲେ ଏ ଅବସ୍ଥାର ସୁଫଳ ମିଳୁଥିବାର ପରିଲକ୍ଷିତ ହେଉଛି। ତେଣୁ ଏହିସବୁ ଉପାୟ ଅବଲମ୍ବନ କରି ଗୋଟିଏ ଗାଈକୁ ଟ୍ରିଟମେଣ୍ଟ କରି ତା'ର ସୁଫଳ ମିଳିଛି। ଆସନ୍ତୁ, ସେହି ଗାଈଟିର ମାଲିକଙ୍କ ପାଖରୁ ସେ ବିଷୟରେ ଶୁଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ନାଁ ରବିନାରାୟଣ ସେନାପତି, ଗ୍ରାମ ଇଟାପାଳ, ପଞ୍ଚାୟତ କଡ଼ସାଇ, ବ୍ଲକ ହେଉଛି ଧାମନଗର, ଜିଲ୍ଲା ଭଦ୍ରକ। ଏଇଠି ଗୁହାଳେ, ପକ୍କା ଗୁହାଳ ମୋର ସବୁଦିନ ବନ୍ଧାଯାଏ, କିନ୍ତୁ ସେଦିନ ସିଏ ରାତିରେ ତାର ପାଖ ଗୋରୁ ତାକୁ ଯେଉଁ ଗାଈ ମାରିବା କାରଣରୁ ସିଏ ଗୋଡ଼ ଖସରେଇକି ପଡ଼ିଯାଇଥିଲା ବେଙ୍ଗ ଭଳିଆ। ପଛପଟ ଦୁଇଟା ଗୋଡ଼ ତାର ଫରକଟା ହେଇଯାଇଥିଲା। ହେଇଗଲା ପରେ ଆମେ ଦେଖିଲୁ, ଦେଖିକି ତାକୁ ଉଠା ଉଠି କରିବା ଯେତେ ଚେଷ୍ଟା କଲି, ସିଏ ଆଉ ଗାଈ ଉଠିଲା ନାହିଁ, ସେଇଭଳି ଅବସ୍ଥାରେ ପଡ଼ି ରହିଥିଲା। ତାପରେ ଆମର ଏ ପାଖରେ ଜଣେ ଗୋମିତ୍ର ଅଛନ୍ତି, ତାଙ୍କ ଦ୍ୱାରା ମୁଁ ଆଣିକି ଟ୍ରିଟମେଣ୍ଟ କରେଇଲି। କରେଇ ସାରିଲା ପରେ ସିଏ ଆଉ କୌଣସି କାମୟାବି ହେଲାନି। ତାପରେ ମୁଁ ଖବର ପାଇଲି ଯେ ଆମ ଶହୀଦନଗରରେ ଅକ୍ଷୟ ସାର୍ ନୂଆ ଆସିଛନ୍ତି ହେଡ଼କ୍ୱାର୍ଟରରୁ ପୋଷ୍ଟିଂ। ତାଙ୍କ ସହିତ ମୋର ଦେଖା ହେଲା। ହେଇସାରିଲା ପରେ ଅକ୍ଷୟ ସାର୍ଙ୍କ ପରାମର୍ଶ କଲି। ସିଏ ଆମର ଧୂସୁରୀ ଭିଏସ୍ ଯିଏ ଅଛନ୍ତି ନିରାକର ସାର୍, ତାଙ୍କ ପରାମର୍ଶ ସହକାରେ ଆସିକି ପହଞ୍ଚିଲେ ଏବଂ ଭିଏସ୍ ସାର୍ଙ୍କୁ ଦେଖେଇକି ଟ୍ରିଟମେଣ୍ଟ ଆରମ୍ଭ କଲେ। ତାପରେ ଭିଏସ୍ ଆସିକି ମୋତେ ପରାମର୍ଶ ଦେଲେ, କହିଲେ ୟା ପାଇଁ ମେଡ଼ିସିନ ବିଶେଷ ଆବଶ୍ୟକ ନାହିଁ, କିନ୍ତୁ ୟାକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ସେ ଯେଉଁ ତରିକା ବତେଇଲେ ଯେ ଗୋଟିଏ ଚିନି ବୁରା ମଗେଇଲେ ଏବଂ ଚିନି ବୁରାର ଚାରି କୋଣରେ ଚାରୋଟି ଗେଟି ବାନ୍ଧିଲେ, ପୂରେଇକି ତାକୁ ରସିରେ ବାନ୍ଧି ଦେଇ ଚାରିଖଣ୍ଡ ବାଉଁଶ ଦ୍ୱାରା ତାକୁ ମାଟି ଜାଗାରେ ଝୁଲେଇଲେ। ଆମ ଗାଁବାଲା ଲୋକଙ୍କ ସହଯୋଗରେ ତାକୁ ଉଠେଇକି ବାନ୍ଧିଦେଲେ ଏବଂ ତାକୁ ଆଣ୍ଟିବାୟୋଟିକ୍ ଆଉ ଅନ୍ୟାନ୍ୟ ଔଷଧ ଯାହା ଦେବା କଥା ନର୍ମାଲ ସିଏ ଦେଲେ। ଦେଲା ପରେ ତାକୁ ରାତିରେ ଆମେ ଖୋଲି ଦେଉ, ଦିନରେ ଝୁଲେଇ ଦେଉ। ଏଇଭଳି 6-7 ଦିନ କଲା ପରେ ମୋର ଗାଈ ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ଆଉ ବର୍ତ୍ତମାନ ଗାଈ ଚଲାବୁଲା କଲେଣି, ଖାଇବା ପିଇବା ସବୁ ଠିକ୍ ଚାଲିଛି। ଖୁବ୍ କମ୍ ପଇସାରେ ଅଳ୍ପ ସମୟ ଭିତରେ ଗାଈଟି ମୋର ଠିକ୍ କରିପାରିଛନ୍ତି। ସେଥିପାଇଁ ମୁଁ ଆମର ଧୂସୁରୀ ଭିଏସ୍ ତଥା ଆମ ଶହୀଦନଗର ପଶୁ ଡାକ୍ତରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି ଭିଡ଼ିଓରେ ଡାଉନର୍ସ କାଉ କାହିଁକି ହୁଏ, ତା'ର କାରଣ କ'ଣ, ତା'ର ଲକ୍ଷଣ, ଚିକିତ୍ସା ଆଦି ବହୁତ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ରିସେଣ୍ଟଲି 15 ଦିନ ମଧ୍ୟରେ ମୋ ଧୂସୁରୀ ପ୍ରାଣୀ ଚିକିତ୍ସାଳୟ ଅନ୍ତର୍ଗତ ଉଲ୍ଟୁପୁର ଗ୍ରାମ ଏବଂ ଶହୀଦନଗର ଏଲ୍ଏସି ଅନ୍ତର୍ଗତ ଇଟାପାଳ ଗ୍ରାମରେ ଦୁଇଟି କେସ୍ ଆମ ନଜରକୁ ଆସିଥିଲା। ସେ ଲୋକ ପ୍ରାଇଭେଟଲି ଟ୍ରିଟମେଣ୍ଟ କରି, ବିଭିନ୍ନ କ୍ୱାକ୍ ରହୁଛନ୍ତି, ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ କରି ସେମାନେ ହତାଶ ହେଲେ ଏବଂ ଶେଷରେ ଆସି ମୋ ପାଖରେ ପହଞ୍ଚିଲେ ଏବଂ ଆମେ ତାକୁ ଯାଇ ଦେଖିଲୁ ଯେ ସେଇ ପ୍ରାଇଭେଟ୍ ଟ୍ରିଟମେଣ୍ଟ କରି ବା ତାଙ୍କ ଦ୍ୱାରା ସବୁ ପ୍ରକାର ଚିକିତ୍ସା ସେମାନେ ସାରି ଦେଇଥିଲେ, ଯଥା କ୍ୟାଲସିୟମ୍, ମାଗ୍ନେସିୟମ୍, ଫସ୍ଫରସ୍, ଆମର ରହିଲା ମଲ୍ଟିଭିଟାମିନ୍ସ, ସବୁ ସେମାନେ ସାରି ଦେଇଥିଲେ। ତେଣୁ ସେ ସବୁ କୌଣସି ଜିନିଷର ସେ ଗାଈ ଦୁଇଟା ଯାକ ରେସ୍ପନ୍ସ କରିନଥିଲେ। ଗୋଟିଏ ଥିଲା ଆମର ପାରାଲିସିସ୍ ବା ଗୋଡ଼ ଖସି ଯାଇକି ପଡ଼ିଯାଇଥିଲା, ଆଉ ଗୋଟିଏ ଥିଲା ହାଇପୋକାଲସେମିଆ ହେଇଥିଲା। ତେଣୁ ଏଇ ଦୁଇଟା ଯାକ କେସ୍ରେ ଆପଣ ମେଡ଼ିସିନାଲ ଟ୍ରିଟମେଣ୍ଟ ଆଦୌ କାମ କଲା ନାହିଁ। ତେଣୁ ଆମେ ତାକୁ ଯାଇ ସେ ଚାଷୀକୁ ଆମେ ଉପଦେଶ ଦେଲୁ ଯେ ମେଡ଼ିସିନ ତ ସବୁ ୟୁଜ୍ ହୋଇସାରିଛି, ତେଣୁ ଏଠି ହେଲା ଆପଣଙ୍କର ମୁଖ୍ୟ କାମ ହେଲା ସେ ଓନର୍ର କାମ। ତେଣୁ ସେ ଓନର୍ ଏଠି ତା'ର କର୍ତ୍ତବ୍ୟ ଅଧିକା। ତେଣୁ ସେ ଓନର୍କୁ କ'ଣ କୁହାଗଲା ନା, ଆମେ ପ୍ରତ୍ୟେକ ଦିନ ଆପଣ ପାରି ବଦଳେଇବେ 3ରୁ 4 ଥର ଏବଂ ପ୍ରତ୍ୟେକ ଦିନ ସେ ଗାଈକୁ 30ରୁ 40 ମିନିଟ୍ ଉଠେଇକି ଠିଆ କରାଇବେ ଏବଂ ଠିଆ କରାଇଲା ସମୟରେ ଗୋଡ଼ ଗଣ୍ଠି ଯେଉଁ ରହିଲା, ସେ ଗଣ୍ଠିକୁ ସବୁ ଭଲ ମାସାଜ କରିବେ। ଯେଉଁ ଜାଗାରେ କ୍ଷତ ହେଇଥିବ, ସେ କ୍ଷତରେ ଆପଣଙ୍କର ମେଡ଼ିସିନ ଲଗାଇବେ, ଅଏଣ୍ଟମେଣ୍ଟ ଲଗାଇବେ, ସ୍ପ୍ରେ ମାରିବେ। ଏଇସବୁ କାମ କଲା ପରେ 3-4 ଦିନ ପରେ ଦୁଇଟି ଯାକ ଗାଈ ଉଠି ପଡ଼ିଲେ ଏବଂ ଆମେ ଏଇ ଯେଉଁ ଡାଉନର୍ସ କାଉରେ ଦୁଇଟା ଯାକ କ୍ଷେତ୍ରରେ ଆମେ ସକ୍ସେସ୍ ହେଇଛୁ। ଏଇ ଯେଉଁ ଡାଉନର୍ସ କାଉ ସିଣ୍ଡ୍ରୋମ୍, ଯେଉଁ ଗାଈଟି ପଡ଼ିଯାଏ ଆଉ ଉଠିବାର ନାଁ ଧରେ ବା ନିଜେ ନିଜେ ବା ଆପେ ଆପେ ଉଠିପାରେ ନାହିଁ, ସେ କ୍ଷେତ୍ରରେ ମେଡ଼ିସିନର ବା ମେଡ଼ିସିନାଲ ଟ୍ରିଟମେଣ୍ଟ ଏତେ ରେସ୍ପନ୍ସ କରେ ନାହିଁ। ତେଣୁ ସେଇ କ୍ଷେତ୍ରରେ ଚାଷୀ ଭାଇମାନେ ତାଙ୍କର କର୍ତ୍ତବ୍ୟ ଟିକେ ଅଧିକା ଦରକାର। ସେମାନେ ଗାଈ ପ୍ରତି ଯତ୍ନ ନେବା ନିହାତି ଦରକାର, ନଚେତ୍ ଗାଈ ଉଠିପାରିବ ନାହିଁ। ତେଣୁ ଆମେ ରିସେଣ୍ଟଲି ସକ୍ସେସ୍ ହେଇଛୁ। ତେଣୁ ମୁଁ ଆମର ଚାଷୀ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ କେବେ ହତୋତ୍ସାହ ହୁଅନ୍ତୁ ନାହିଁ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏଇ ଯେଉଁ ଡାଉନର୍ସ କାଉ କେସ୍ ଟ୍ରିଟମେଣ୍ଟ କଲେ ସୁଫଳ ନିଶ୍ଚିତ ମିଳିବ ଏବଂ ଟ୍ରିଟମେଣ୍ଟ ଅପେକ୍ଷା ଆପଣଙ୍କର ଯେଉଁ ରହିଲା ମାସାଜ କିମ୍ବା ତାକୁ ଉଠେଇବା, ପାଳି ବଦଳାଇବା, ବେଡ଼ିଂ ମେଟେରିଆଲ୍ ଦେବା, ଏଇସବୁ କାମ ଯଦି ଠିକ୍ ଭାବେ କରିପାରିବେ, ତେଣୁ ଗାଈ ନିଶ୍ଚିତ ଉଠିବ।